नमस्कार। असंभव के संभव कशी शिक्षा जीवन किसी गोटे हवा लगे शिक्षा दरकार जीवन किसी गोटे हासिल करवा लगे शिक्षा दरकार सेंता आज मुझे किसी शिक्षा पे करवा लगी चाहूँचे छुआ को जिते बस ही जैसी सीधे माँ पापा माने जाए तो स्कूले तक ना लिखा जाए बोली सेंता जिते दिव्यांग छुआ को जिते बहुत सही जैसी सीधे ओढ़ा माँ पापा स्कूले ना लिखा था आओ ओढ़ा माँ पापा स्कूले ना लिखा गुटे माँ पापा के चाहिए से दिव्यांग गुटे दिव्यांग छुआले बहुत से पढ़ी पापा माँ पापा যদি তাকে বলতে সাহায্য সহযোগ দেয় গেলে সে দিব্যাংশটা কেবেই পড়ি না পারে সেটা মোর ବି ଯେତେବେଳେ ସ୍କୁଲ ଯିବା ବୟସ ହେଇଯାଇଥିଲା ମୋର ବାପା ମା ସ୍କୁଲରେ ନାଁ ଲେଖାଇବା ଲାଗି ବାହାରିଲେ ସେତେବେଳେ ସମାଜରେ ଦୁଇ ପ୍ରକାର ଲୋକଙ୍କୁ ଦେଖିବା ଲାଗି ପାଇଲେ ଜଣେ ବୋଇଲେ ନାଁ ଲେଖ ଆଉ ଜଣେ ବୋଇଲେ ନା ଲେଖ ମୋ ମା ବାପା 2 ନମ୍ବର ବ୍ୟକ୍ତି କିଛି କଥା କିଛି ନା ଶୁଣିଲେ ଆଉ ମୋ ନାଁ ଲେଖାଲେ ମୋ ପଢ଼ା ସ୍କୁଲ ଥିଲା ସଦାପାଲି ସ୍କୁଲ ମୋ ଘରରୁ 7 କିଲୋମିଟର ଦୂରିଆରେ ମୋ ବାପା ସାଙ୍ଗେ ମୁଁ ସାଇକେଲ ଆଗରେ ବସିକିନା ମୁଁ ସ୍କୁଲକୁ ଯାଉଥିଲି ମୋ ବାପା ମା ମୋ ଶିକ୍ଷା ବୁଝି ବହୁତ ପରିଶ୍ରମ କରିଛ ମୋ ମା ଆଜି ତ ମୋ ପ୍ରତି ସବଜେକ୍ଟରୁ ନୋଟ୍ ବନେଇ ଦେସି ଆଉ ମୋତେ ଯାହା ବି ଆସାଇନମେଣ୍ଟ ମିଳୁଛି ସେଇଟା ମାନେ ସବୁ ଲେଖିଦେସି ମୋ ମା ବାପା ମୋ ଶିକ୍ଷା ଲାଗି ବହୁତ ପରିଶ୍ରମ କରିଛ ତା ଯେତେ କହିଲେ ବି କମ୍ ହେବା ସେଥିଲାଗି ମୁଁ ଆଜି ଶିକ୍ଷା ଲାଗି ଏତିକି ଦୂର ପହଞ୍ଚି ପାରିଛେ ଶିକ୍ଷକ ଶିକ୍ଷୟିତ୍ରୀର ବହୁତ ସହଯୋଗ କରିବା କଥା ଶିକ୍ଷକ ଶିକ୍ଷୟିତ୍ରୀର ସହଯୋଗ ନାହିଁ ହେଲେ ଗୋଟେ ଦିବ୍ୟାଙ୍ଗ ଛୁଆଟେ କେବେ ବି ପଢ଼ି ନାଇପାରେ ମୁଁ ବି ଯେତେବେଳେ ସ୍କୁଲକେ ଗଲି ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ସାହାଯ୍ୟ କଲେ ମୋ ସ୍କୁଲ କଲେଜ ଡାଏଟ୍ରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସାହାଯ୍ୟ ସହଯୋଗ କରିଛ ଗୋଟେ ଜିନିଷଟେ ଗୋଟେ ବିଷୟଟେ ନାହିଁ ହେଲେ ମୋତେ ଆଉ ଥରେ ସେଟାକେ ମୋତେ ବୁଝେଇ ଦିଅ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ମୋତେ ସ୍କୁଲର ପ୍ରତିଯୋଗିତାରେ ମିଶିବା ଲାଗି ସବୁବେଳେ ଉତ୍ସାହିତ କର କୁଇଜ୍ ଡିବେଟ୍ ଏସେ ସାଇନ୍ସ ଏକ୍ଜିବିସନ୍ ଡିବେଟ୍ରେ ଆଉ ସାଙ୍ଗସାଥୀମାନଙ୍କ ମୁଖ୍ୟ ସହଯୋଗ ଆଉ ସାହାଯ୍ୟ ହେବା କଥା ଗୋଟେ ଦିବ୍ୟାଙ୍ଗ ଛୁଆ ଲାଗି ସେଟା ବହୁତ ଦରକାର ତାହେଲେ ଯାଇ ପାଠ ପଢ଼ିପାରିବା ସେନ୍ତା ମୁଇଁ ବି ଯେତେବେଳେ ନୂଆ ନୂଆ ସ୍କୁଲ ଗଲି ମୋ ସାଙ୍ଗସାଥୀମାନେ କେତେ ଜଣ ମିଶୁଥିଲେ ଆଉ କେତେ ଜଣ ମୋ ସାଙ୍ଗେ ନାଇଁ ମିଶୁଥାଏ ତାପରେ କେତେଟି ଗଲାଠୁ ସେମାନେ ବି ମୋ ସାଙ୍ଗେ ମିଶିଗଲେ ମୋ ସ୍କୁଲ କଲେଜ ଡାଏଟ୍ରେ ସବୁବେଳେ ମୋ ସାଙ୍ଗସାଥୀମାନେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛ ସେମାନେ ମୋତେ କେବେ ବି ସେମାନେ ଏକଲା କରିନାହାନ୍ତି ବହୁତ ସାହାଯ୍ୟ ସହଯୋଗ ସେମାନେ କରିଛ ଆଉ ମୋ ଲାଗି ବହୁତ ସମୟ ତାଙ୍କ ସାଙ୍ଗେ ହିଁ କଟିଛେ ଆଉ ମୁଁ ସେମାନଙ୍କ ସାଙ୍ଗେ ଥିଲେ କେବେ ବି ଭାବି ନାହିଁ ଯେ ମୁଁ ଗୋଟେ ଦିବ୍ୟାଙ୍ଗଟେ ବୋଲି ଆଉ ମୋ ସାଙ୍ଗସାଥୀମାନେ ମୋ ଲାଗି ଏନ୍ତା କାମ କରିଦେଇଛନ୍ତି ଯେନ୍ତାକି ମୁଁ କେବେ ବି ପାସି ଦେଇ ନାଇପାରେ
ଆଜି ଆମ ସମାଜରେ ସବୁ ଚାକିରିରେ ଯେନ୍ତାକି ଟିଚର ଡାକ୍ତର ସବୁ ଚାକିରିରେ ଦିବ୍ୟାଙ୍ଗମାନେ ବି ଚାକିରି କରୁଛନ୍। ତ ମୋ କହିବା ମାନେ ହେଉଛି ଯେ ଆଜି ବି ସମାଜରେ 15 ରୁ 20 ବର୍ଷ ତକ ଦିବ୍ୟାଙ୍ଗମାନେ ପାଠ ନାଇଁ ପଢ଼ିକିନା ଅଛନ୍। ସେମାନଙ୍କୁ ଆଉ ସେମାନଙ୍କ ମା ବାପାମାନଙ୍କୁ ଅନୁରୋଧ ଅଛେ ଯେ ସେମାନଙ୍କ ବି ନାଁ ଲେଖାଯାଉ। ଆମର ବି ଶିକ୍ଷା ପାଇବା ଅଧିକାର ଅଛେ। ବିଦ୍ୟାଳୟକୁ ଯିବା ଅଧିକାର ଅଛେ। Thank you.